আজি ଆମେ ଆଲୋଚନା କରିବା ମଣିଷ କାହିଁକି ରାଗେ। କାମ, କ୍ରୋଧ, ଲୋଭ, ମୋହ ଏସବୁ ପ୍ରତ୍ୟେକ ମଣିଷ ପାଖରେ ଅଛି, କିନ୍ତୁ ଏଗୁଡ଼ିକ ଅଦୃଶ୍ୟ, ଦେଖାଯାଆନ୍ତି ନାହିଁ। ଏହି ପ୍ରବୃତ୍ତି ଗୁଡ଼ିକ ମଣିଷ ଶରୀରରୁ ହଠାତ୍ ବାହାରି ଆସେ। ତ ଏ କ୍ରୋଧଟା ବ୍ୟକ୍ତିଗତ, ପାରିବାରିକ, ସାମାଜିକ ବ୍ୟକ୍ତିଗତ ଯେତେବେଳେ କୌଣସି ଜାଗାରେ ତ୍ରୁଟି ହୁଏ କିମ୍ବା ଅନ୍ୟାୟପୂର୍ଣ୍ଣ ବ୍ୟବହାର ହୁଏ, ସେହି ସମୟରେ ମଣିଷ ମନରେ କ୍ରୋଧ ଜାତ ହୁଏ। ମଣିଷ ମନରୁ, ତାର ହୃଦୟରୁ ଆପେ ଆପେ ରାଗ ବାହାରି ଆସେ। ଆତ୍ମସମ୍ମାନରେ ବାଧା ସୃଷ୍ଟି ହେଲେ ସେତେବେଳେ ମଣିଷ ରାଗିଥାଏ। ଆମେ ସବୁବେଳେ ଆତ୍ମସମ୍ମାନକୁ ବଞ୍ଚେଇ ରଖୁ, ଜଗିକି ରଖୁ। ପ୍ରତ୍ୟେକ ମଣିଷ ଆତ୍ମସମ୍ମାନ ଚାହେଁ। ଯଦି ଆତ୍ମସମ୍ମାନରେ ଯଦି ବାଧା ସୃଷ୍ଟି ହେଲା, ସେତେବେଳେ ମଣିଷ ରାଗିଥାଏ। ଅସମ୍ମାନ ମନେ କଲେ ମଧ୍ୟ ମଣିଷ ରାଗେ। କୌଣସି ସ୍ଥାନକୁ ଯାଇଥିବ, ଯାହା ଆଶା କରୁଥିବ ସେ ଆଶା ପୂର୍ଣ୍ଣ ହେବ ନାହିଁ, ବିପରୀତ କାମ ହେଲା, ତୁମକୁ ସେମାନେ ଅସମ୍ମାନ ଦେଖାଇଲେ, ସେହି ସମୟରେ ମନରେ କ୍ରୋଧ ଜାତ ହୁଏ। କାହିଁକି ନା ତୁମେ ହେଉଛ ସ୍ୱାଭିମାନୀ ବ୍ୟକ୍ତି। ତାପରେ ଆସିଲା ଚିନ୍ତା ବା ଡର। ଅନେକ ସମୟରେ ମଣିଷ ଚିନ୍ତା କରି କରି କ୍ରୋଧ ଜାତ ହୁଏ। ଡର ଥିଲେ ମଧ୍ୟ ଯଦି କୌଣସି କାରଣରୁ କୌଣସି ସମସ୍ୟା ତାର ଡର ଥାଏ, ତାହେଲେ ରାଗ ଜାତ ହୁଏ, କ୍ରୋଧ ଜାତ ହୁଏ। ଅତୀତର ଘଟଣା ଯଦି ମନେ ପଡ଼ିଗଲା, ଅତୀତର ଦୁଃଖ ଯଦି ମନେ ପଡ଼ିଗଲା, ସେହି ଦୃଶ୍ୟ ତାର ଆଖି ଆଗରେ ଝୁଲି ଉଠେ ଏବଂ କ୍ରୋଧ ଜାତ ହୁଏ। ତୁମେ ଠିକ୍ କହୁଥିବ, ଅନ୍ୟ କିଏ ତୁମ କଥାକୁ ଭୁଲ ପ୍ରମାଣିତ କରୁଥିବ ବାଧ୍ୟବାଧକତାର ସହିତ, ସେତେବେଳେ କ୍ରୋଧ ଜାତ ହୁଏ। ଏହିଭଳି ବିଭିନ୍ନ ବ୍ୟକ୍ତିଗତ ରାଗ ସବୁ ଅଛି। ପାରିବାରିକ ରାଗ, ପରିବାରରେ ମଧ୍ୟ ସମସ୍ୟା ଥାଏ। ସମ୍ପର୍କରେ ବାଧା ସୃଷ୍ଟି ହେଲେ, ଭୁଲ ସମ୍ବାଦ ଆସିଲେ ମଣିଷ ରାଗିଥାଏ, କ୍ରୋଧ ସୃଷ୍ଟି ହୁଏ। ପରିବାରରେ ସୂର୍ଯ୍ୟ ଉଦୟ ହେଲେ ବିଭିନ୍ନ ସମସ୍ୟା, ଖାଦ୍ୟପେୟ ଠାରୁ ପରିବାର ଚଳଣି ବିଭିନ୍ନ ସମସ୍ୟା ସବୁ ଆସେ। ତ ମଣିଷ ତାକୁ କ'ଣ କରିବ? ସମାଧାନ କରିନେବ। ଯଦି ପରିବାରରେ କେହି ଯଦି ପରିବାରର ମୁଖ୍ୟଙ୍କର କଥାକୁ ଯଦି ମାନିବେ ନାହିଁ, ରାଗ ଆସିବା ସ୍ୱାଭାବିକ। ଯଦି ବାପା କହିବେ ପୁଅ ଝିଅଙ୍କୁ ପାଠ ପଢ଼ି ବସ, ଯଦି ସେମାନେ ବୁଲି ବସିବେ, ରାଗ ଆସିବ। ଠିକ୍ ସେମିତି ଆମର ପରିବାର ଭିତରେ ସମ୍ପର୍କରେ ବାଧା ସୃଷ୍ଟି ହେଲେ ମଣିଷ ମନରେ କ୍ରୋଧ ଆସିଥାଏ। ଯଦି
ଭାଇ ଭାଇ ମଧ୍ୟରେ କଳି ଝଗଡ଼ା ହେଲା, ଜମି ପାଇଁ ସମସ୍ୟା ଉପୁଜିଲା, ମନ ସହିତ ମନ ମିଶିଲା ନାହିଁ। ସେତେବେଳେ କ୍ରୋଧ ସୃଷ୍ଟି ହୁଏ, ଆପେ ଆପେ ବାହାରିଯାଏ ଭୁଲ ସମ୍ବାଦ। ଅନେକ ସମୟରେ ଆମ ନିକଟକୁ ଭୁଲ ସମ୍ବାଦ ପଳେଇ ଆସେ। ଯେଉଁ ସମ୍ବାଦଟି ମଣିଷକୁ ଗୋଲେଇ ଘାଣ୍ଟି ଦିଏ, ମଣିଷ ମନକୁ ଆନ୍ଦୋଳିତ କରିଦିଏ, ପରେ ଆସୁଛି ଠିକ୍ ସମ୍ବାଦ। ସେତେବେଳେ ମଣିଷ ରାଗିଯାଏ, ଯେହେତୁ ଭୁଲ ହେଉଛି ଗୋଟିଏ ଖରାପ ଶବ୍ଦ, ଖରାପ କାମ। ସମାଜରେ ତୁମେ ଯଦି ଭଲ କାମ କରିବାକୁ ଚାହୁଁଛ, କିନ୍ତୁ ସେହି କାମକୁ ଅନେକ ଲୋକ ବିରୋଧ କରୁଛନ୍ତି, ସେହି ସମୟରେ ମଣିଷ କ୍ରୋଧିତ ହୁଏ, ନିଜକୁ ଆୟତ୍ତରେ ରଖିପାରେ ନାହିଁ। ମଣିଷର କ୍ଷତି ହେଲେ ରାଗ ସୃଷ୍ଟି ହୁଏ, କ୍ରୋଧ ସୃଷ୍ଟି ହୁଏ। ଗୋଟିଏ ଉଦାହରଣ, ଯଦି ମଣିଷ ଚାଷ କରିଛି, ଘରକୁ ଆସିଲା, ସେପଟେ ଗାଈ ଫସଲ ଖାଇଗଲା, ସେହି ସମୟରେ ଜମି ମାଲିକ ରାଗିଯାଏ। ଏତେ ରାଗ ହେବ, ଦରକାର ପଡ଼ିଲେ ସେ ଗାଈକୁ ମଧ୍ୟ ଦୁଇ ଠେଙ୍ଗା ପିଟେ ଏବଂ ଗାଈର ମାଲିକକୁ ମଧ୍ୟ ଗାଳି ଗୁଲଜ କରିଥାଏ। କାହିଁକିନା ତାର କ୍ଷତି ହେଲା, ସେହି ସମୟରେ ତାର ରାଗ ସୃଷ୍ଟି ହେଲା। ମଣିଷ ବିଭିନ୍ନ ପରିସ୍ଥିତି ଦେଇକି ଗତି କରେ। ଅନେକ ସମୟରେ କୌଣସି ପରିସ୍ଥିତିରେ ମଣିଷ ଅସନ୍ତୁଷ୍ଟ ହେଲେ, ତା ମନରେ ଶାନ୍ତି ନ ଆସିଲେ ମଣିଷ ରାଗିଥାଏ। ତାର ଇଚ୍ଛାରେ ବାଧା ସୃଷ୍ଟି ହେଲେ ମଣିଷ ରାଗେ। ମଣିଷ ଚାହୁଁଥିବ ଗୋଟିଏ, ଯଦି ସେଥିରେ ବାଧା ସୃଷ୍ଟି ହେଉଛି, ସେହି ସମୟରେ କ୍ରୋଧ ଆସେ। ନକାରାତ୍ମକ ଅନୁଭବ, ଦୁଃଖ ଅନୁଭବ ଆସିଲେ ମଣିଷ ରାଗିଥାଏ। ଅନେକ ସମୟରେ ସ୍ଥିତି ବା ପରିସ୍ଥିତି ସମୟରେ ମଣିଷ ଅସନ୍ତୁଷ୍ଟ ହୁଏ। ଅସନ୍ତୁଷ୍ଟ ହେଲା ମାନେ ମଣିଷ ରାଗିବ। ଅପେକ୍ଷାକୃତ ଅସମାନତା, ଯଦି ଅନେକ ଲୋକ ଥିବେ, ତୁମେ ଯେଉଁ ସମ୍ମାନଟିକୁ ଚାହୁଁଥିବ, ସେହି ସମ୍ମାନ ତୁମକୁ ମିଳିଲା ନାହିଁ, ସେହି ସମୟରେ ତୁମେ ସେ ସ୍ଥାନ ଛାଡ଼ି ପଳେଇ ଯାଅ। ସେଥିରେ ଯଦି ପାତର ଅନ୍ତର ହେଲା, ଧନୀ ଦରିଦ୍ର ଉଚ୍ଚ ନିଚ ଦେଖାଗଲା, ତୁମେ ଯଦି ଅପମାନିତ ହେଲ, ମନରେ କ୍ରୋଧ ଆସେ। ଯଦି କୌଣସି ସ୍ଥାନରେ ଅଛ, ତୁମକୁ ନିମନ୍ତ୍ରଣ କରାଯାଇଛି, ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେହି ଜାଗାରେ ସେହି ଲୋକକୁ ଭଲ ସମ୍ମାନ ମିଳୁଛି, ତୁମ ସହିତ କଥାବାର୍ତ୍ତା କଲେ ନାହିଁ, ଅଣଦେଖା କଲେ, ସେହି ସମୟରେ ମଣିଷ ରାଗିଥାଏ। ତାର ଆତ୍ମସମ୍ମାନରେ ବାଧା ସୃଷ୍ଟି ହେଲା। ଅନେକ ମଣିଷର ମାନସିକ ଏବଂ ଶାରୀରିକ ସମସ୍ୟା ରହିଥାଏ। ତାର ଅବସାଦ ଥାଏ, ତାର ଚିନ୍ତା ଥାଏ, ସେ ଅସନ୍ତୁଳନ ଅବସ୍ଥାରେ ଥାଏ। ନିଜ ସହିତ ନିଜେ ଖାପ ଖୁଆଇ ପାରେ ନାହିଁ, ପରିବାର ସହିତ ଖାପ ଖୁଆଇ ପାରେ ନାହିଁ, ସମାଜ ସହିତ ଖାପ ଖୁଆଇ ପାରେ ନାହିଁ। ସବୁବେଳେ ସେ ବିଭିନ୍ନ କାରଣରୁ ମାନସିକ ଚାପରେ ଥାଏ। କାହାକୁ ପଇସା ଦେବାର ଅଛି, ତାର ପଇସା ନାହିଁ, କିମ୍ବା କିଏ ତାକୁ ପଇସା ଦେବାର ଅଛି, କିନ୍ତୁ ସେ ଗୋଡ଼େଇ ଗୋଡ଼େଇ ନେଉଛି। ତାର କାମ ପାଇଁ ପଇସା ଦରକାର, ପଇସା ନାହିଁ,
ଠିକ୍ ସମୟରେ ଯୋଗାଡ଼ କରିପାରୁନା। ତାପରେ ଶାରୀରିକ ଯେତେବେଳେ ଏ ଦେହ ଥିଲେ ସର୍ବ ପାଇ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା ନାହିଁ ତାହେଲେ ମଣିଷ ମନରେ ଚିଡ଼ିଚିଡ଼ା ଆସେ, ଇରିଟେଟ୍, ଏବଂ ସେ ରାଗିଥାଏ। ଅସନ୍ତୁଳନ ସେ ଯେତେବେଳେ ମଣିଷ ଖାପ ଖୁଆଇ ପାରେ ନାହିଁ ସେହି ସମୟରେ ହଠାତ୍ ରାଗିଥାଏ। ପୁରୁଣା କଥାକୁ ମଧ୍ୟ ମନେ ପକାଏ। କେଉଁ ଜାଗାରେ ସେ ଆଘାତ ପାଇଛି, କେଉଁ ଜାଗାରେ ଅପମାନିତ ହେଇଛି, ବିନା କାରଣରେ ଦୁଃଖ ଭୋଗ କରିଛି, ଏହି କଥା ମନେ ପଡ଼ିଲେ ମଣିଷ ରାଗିଥାଏ। ଖାଦ୍ୟ ଓ ଜୀବନଶୈଳୀ ଯଦି ରୁଚିକର ଖାଦ୍ୟ ଯଦି ଆସିଲା ନାହିଁ, ମିଳିଲା ନାହିଁ, ମଣିଷ ରାଗିଥାଏ। ଶିଶୁଟିଏ ଯଦି ରୁଚିକର ଖାଦ୍ୟ ପାଇଲା ନାହିଁ ବାପା ମା' ଉପରେ ରାଗେ। ଘରେ ଯଦି ଠିକ୍ ଖାଦ୍ୟ ତିଆରି ହୋଇପାରିଲା ନାହିଁ, ପାଗ ବିଗିଡ଼ିଗଲା, ସେତେବେଳେ ଘରର ମୁଖିଆ ମଧ୍ୟ ରାଗିଯାଆନ୍ତି। ବସ୍ତ୍ର ସମସ୍ତେ ଚାହାନ୍ତି ଭଲ ପିନ୍ଧିବା ପାଇଁ, ତାଙ୍କର ମନ ମୁତାବକ ବସ୍ତ୍ର ମିଳିଲା ନାହିଁ କିମ୍ବା ଚାହୁଁଥିବା ଜିନିଷ ମିଳିଲା ନାହିଁ, ସେହି ସମୟରେ ମଣିଷ ରାଗିଥାଏ। ଆମେ ଯେଉଁ ଜୀବନଶୈଳୀ ବଞ୍ଚିବାକୁ ଚାହୁଁଛୁ, ସମାଜ ସହିତ ଖାପ ଖୁଆଇବା ପାଇଁ ଚଳିବା ପାଇଁ ଚାହୁଁଛୁ, ଯଦି ଜୀବନଶୈଳୀ ଠିକ୍ ଚଳିଲା ନାହିଁ ମଣିଷ ରାଗିଥାଏ। ଅନେକ ଭାବନ୍ତି ମୁଁ କାହିଁକି ଗରିବ ଘରେ ଜନ୍ମ ହେଲି, ମୁଁ ସମାଜ ସହିତ ତାଳମେଳ ଦେଇ ଚଳିପାରୁନାହିଁ। ସେତେବେଳେ ମଣିଷ ନିଜ ଉପରେ ବି ରାଗେ, ଭଗବାନ ଉପରେ ମଧ୍ୟ ରାଗିଥାଏ, ମୋତେ କାହିଁକି ଗରିବ ଘରେ ଜନ୍ମ ଦେଲେ। ତାହେଲେ ତାଙ୍କର ଆଉ ଗୋଟେ ଅଛି ନୀତି, ତାଙ୍କର ନିୟମ ଯଦି ପୁରା ହେଲା ନାହିଁ, ସେ ଯେଉଁ ଯେଉଁ ନିୟମ ସବୁ ବାହାର କରିଥିବେ ଯଦି ପୁରା ହେବ ନାହିଁ ସେତେବେଳେ ସେ ରାଗେ। ନିୟମ କ'ଣ? ଯଦି ଜଣେ ବ୍ୟକ୍ତି କହିଲେ ପରିବାର ଭିତରେ ଆସନ୍ତାକାଲି ଠାରୁ ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକରି ସମସ୍ତେ ନିଜ ନିଜ କାମରେ ଲାଗିଯିବା, ଦେଖିଲେ ପୁଅମାନେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଶୋଇଛନ୍ତି, ସେହି ସମୟରେ ମଣିଷ ରାଗେ। ତେବେ ରାଗ ମଣିଷର ପରମ ଶତ୍ରୁ। ରାଗର ବିଭିନ୍ନ ଗପ ମଧ୍ୟ ଜାଣିଛୁ। ଦୁଇଟି ହଂସ କଇଁଛକୁ ବାଡ଼ିରେ କ'ଣ ନେଉଥିଲେ ଅନ୍ୟ ପୋଖରୀକୁ। ଏହି ପୋଖରୀ ଶୁଖିଯିବ, ସେ ପୋଖରୀରେ ପାଣି ବହୁତ ଅଛି, ତ କଇଁଛର ଜୀବନ ବଞ୍ଚାଇବା ପାଇଁ ନେଉଥିଲେ। ବାଟରେ କେତେ ପିଲା ଦେଖିଲେ, ଦେଖରେ କେଡ଼େ ବଡ଼ କଇଁଛଟିଏ, ପଡ଼ିଗଲେ ଟିଏ ଭୋଜିଟିଏ ହୁଅନ୍ତା, ଆମର ପୌଷ ପୂର୍ଣ୍ଣିମା ଚଳିଯାଆନ୍ତା। କିନ୍ତୁ କଇଁଛ ଚୁପ୍ ରହିଲା ନାହିଁ, ରାଗିଗଲା, ଆରେ ଟୋକା ମାନେ ମୋତେ ଖାଇବ, ପାଟି ମେଲା ହେଇଗଲା, ପଡ଼ିଗଲା, ରାଗ ପାଇଁ ଜୀବନ କଲା। ଠିକ୍ ସେଇଭଳି ପ୍ରତ୍ୟେକ ମଣିଷ ବିଭିନ୍ନ କାରଣରୁ ରାଗିଥାନ୍ତି। ସେ ରାଗ ଦୀର୍ଘସ୍ଥାୟୀ ହେଉ, କ୍ଷଣସ୍ଥାୟୀ ହେଉ, କିନ୍ତୁ ରାଗଟା ହିଁ ରାଗ। ରାଗ ମଣିଷର ପରମ ଶତ୍ରୁ। ଯିଏ ରାଗେ ତାର ନିଜର କ୍ଷତି ହୁଏ। ମଣିଷ ରାଗିଲେ ନିଜକୁ ନିଜେ ଆୟତ୍ତରେ ରଖିପାରେ ନାହିଁ, ନିଜକୁ ନିଜେ ନିୟନ୍ତ୍ରଣରେ ରଖିପାରେ ନାହିଁ, ଭୁଲ ଠିକ୍ ଆଉ ଦେଖିପାରେ ନାହିଁ। ଏହାଦ୍ୱାରା ମାନସିକ ସନ୍ତୁଳନ ଖାଇ ବସେ, ମାନସିକ ସନ୍ତୁଳନ ହରାଇ ବସେ ଏବଂ ଭୁଲ କାର୍ଯ୍ୟ କରି ବସେ, ଯାହାଫଳରେ ପରେ ପସ୍ତେଇବାକୁ ପଡ଼େ। ତାର ରକ୍ତଚାପ, ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯାଏ, ସେଇଟା ତାର କ୍ଷତିର କାରଣ।
ଅତ୍ୟଧିକ ରାଗ ହେଲେ ହାର୍ଟ ଆଟାକ୍ ଆସିଥାଏ, ଯାହାଫଳରେ ମଣିଷ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେବେ ତାର ପ୍ରତିକାର ମଧ୍ୟ ଅଛି। ପ୍ରତ୍ୟେକ ମଣିଷ ଦୀର୍ଘ ଶ୍ୱାସ ନେଇକି ବସିଯିବା ଦରକାର, ମନରେ ଭଲ ଭଲ ଚିନ୍ତା ଆଣିବା ଦରକାର, ମନକୁ ଶାନ୍ତ କରିବା ଦରକାର, ନିଜକୁ ନିଜ ଆୟତ୍ତରେ ରଖିବ। କୌଣସି ଧର୍ମ ଗ୍ରନ୍ଥ ପଢ଼ିବ, ମହାପୁରୁଷମାନଙ୍କର ଜୀବନୀ ପଢ଼ିବ, ଯାହାଫଳରେ ତୁମ ମନଟା ଯେଉଁ ପୁସ୍ତକ ପଢ଼ୁଥିବ ତା ଉପରେ କେନ୍ଦ୍ରୀଭୂତ ହେବ। ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ଅନୁଚିତ। ଯେମିତି ଭୋଜନ ସେମିତି ମନ। ତେଣୁକରି ଭୋଜନ ମଧ୍ୟ ସାଧା ଭୋଜନ ହେବା ଦରକାର। ତେଣୁକରି କେହି କାହାରିକୁ ବୁଝେଇବା ଦରକାର ନାହିଁ। ନିଜକୁ ନିଜେ ବୁଝ, ନିଜ ଡାକ୍ତର ନିଜେ ହୁଅ। ପଇସା ଖର୍ଚ୍ଚ ନକରି ଯୋଗ, ପ୍ରାଣାୟାମ, ବ୍ୟାୟାମ, ଖାଦ୍ୟ ଏହି ଉପରେ ଯଦି ଧ୍ୟାନ ଦେବ ତାହେଲେ ମଣିଷ କେବେ ମଧ୍ୟ ରାଗିବ ନାହିଁ, ନିଜ ଆୟତ୍ତରେ ନିଜକୁ ରଖିବ।